ଗଜଲକ୍ଷ୍ମୀ ପୂଜା ଯୋଉ କମିଟି ଆନୁକୂଲ୍ୟରେ ନ୍ୟୁ କଲୋନୀ ଠାରେ ମା ଗଜଲକ୍ଷ୍ମୀଙ୍କର ପୂଜା ଆୟୋଜନ କରାହେଇଛି। ଏଠାରେ ଯୋଉ କମିଟି ଅଛନ୍ତି, କମିଟି ଗତ 2 ବର୍ଷ କଟକଣା ପରେ ଏ ବର୍ଷ ମହା ଆଡ଼ମ୍ବର ସହିତ ଧୁମଧାମ ସହିତ ପାଳନ କରାହଉଛି ନ୍ୟୁ କଲୋନୀ ନିକଟ ଗଜଲକ୍ଷ୍ମୀ ପୂଜା। ତେବେ ଆମ ସାଙ୍ଗରେ ଅଛନ୍ତି, ଏଠାରେ କର୍ତ୍ତା ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ତାପରେ ପୂଜକ ଅଛନ୍ତି। ସେମାନଙ୍କ ଠାରୁ ପଚାରି ବୁଝିବା କ'ଣ ରହିଛି ପୂଜା ବିଧି, ଆଉ କେମିତି ଚାଲିଛି ଏଠାରେ ପୂଜା ଅର୍ଚ୍ଚନା ଦେଖନ୍ତୁ। ଆମର ବର୍ତ୍ତମାନ ଏଇ ବର୍ଷର 27 ବର୍ଷ ଏ କରୋନା ମହାମାରୀ ପାଇଁ ବୋଲି ଆମେ ସିଲଭର ଜୁବଲିଟା ପାଳନ କରିନଥିଲୁ। ଏ ବର୍ତ୍ତମାନ ଏ ବର୍ଷ ସିଲଭର ଜୁବଲି ପାଳନ କରାଯାଉଛି। ଆଉ ଆପଣଙ୍କର 27 ବର୍ଷର ଠୁ ସବୁଠୁ ମହା ଆଡ଼ମ୍ବରରେ ବର୍ତ୍ତମାନ ପାଳନ କରାଯାଉଛି। ତେବେ ଶୁଣୁଥିଲେ ଯୋଉ କମିଟିର କର୍ମକର୍ତ୍ତା ଅଛନ୍ତି, ସେ କହୁଥିଲେ ଯେ ଦୀର୍ଘ 27 ବର୍ଷ ହେଲାଣି ଏଠାରେ ମାଙ୍କର ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ତେବେ ଆମ ସାଙ୍ଗରେ ପୂଜକ ଅଛନ୍ତି, ପୂର୍ଣ୍ଣିମା ଠାରୁ ପୁରୀରୁ ଆସିଛନ୍ତି ଯୋଉ ପୂଜକ ଅଛନ୍ତି, ପୂର୍ଣ୍ଣିମା ଠାରୁ ଏଠାରେ ଆରମ୍ଭ ହେଲାଣି ମା ଗଜଲକ୍ଷ୍ମୀଙ୍କର ପୂଜା। ତେବେ ପଚାରିବା କ'ଣ ସବୁ ରୀତିକାନ୍ତି ମାଙ୍କର କରାହଉଛି, କ'ଣ ପୂଜାବିଧି କରାହଉଛି, ତେବେ ଆମ ସାଙ୍ଗରେ ଅଛନ୍ତି ନା କ'ଣ ସବୁ ଠାକୁରଙ୍କୁ ପୂଜା ଅର୍ଚ୍ଚନା ରୀତିନୀତି କରାହଉଛି। ଜୟ ଜଗନ୍ନାଥ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ମା ଗଜଲକ୍ଷ୍ମୀ। ଆମର ରାୟଗଡ଼ା ଅନ୍ତର୍ଗତ ନ୍ୟୁ କଲୋନୀ ସ୍ଥିତ ଆଜକୁ 27 ବର୍ଷ, 2 ବର୍ଷ ତ କରୋନାରେ ପୂଜା ଚାଲିଥିଲେ, କିନ୍ତୁ ଗୁପ୍ତ ଭାବରେ ପୂଜା ଚାଲିଥିଲେ। ଏ ବର୍ଷ ବହୁ ଆଡ଼ମ୍ବରରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛନ୍ତି। ମାଙ୍କର ପ୍ରଥମତଃ ସକାଳୁ ସ୍ନାନ ମଙ୍ଗଳ ଆଳତୀ, ମାଙ୍କର ନିଦ୍ରା ଭଗ୍ନ ପାଇଁ 5ଟା ଅଧରେ ମଙ୍ଗଳ ଆଳତୀ କରାଯାଉଛନ୍ତି। ମଙ୍ଗଳ ଆଳତୀ ପରେ ମଣ୍ଡପର ସମସ୍ତ ଦେବତାମାନଙ୍କର ସ୍ନାନ ଏବଂ ପୁଷ୍ପଗନ୍ଧା ଆଦି ଅର୍ପଣ କରାଯିବା ପରେ ସୂର୍ଯ୍ୟ ପୂଜା କରାଯାଉଛନ୍ତି। ସୂର୍ଯ୍ୟ ପୂଜା ପରେ ମାଙ୍କର ମହାସ୍ନାନ, ଭୃଙ୍ଗାରି ସ୍ନାନ ଏବଂ ଷୋଡ଼ଶୋପଚାର ବିଧି ଅନୁସାରେ କରାଯାଇ ଘଣ୍ଟେ 30 ମିନିଟ୍ରେ ପ୍ରସାଦ ମାଙ୍କର ପାଖରେ ପ୍ରସାଦ ସେବନ ପ୍ରସାଦ ଲାଗି କରାଯାଉଛନ୍ତି। ତାପରେ 6:30 ଠାରୁ ଆଳତୀ କାର୍ଯ୍ୟକ୍ରମ ମାଙ୍କର କରାଯାଉଛନ୍ତି। ତାପରେ 16:50 ଏବଂ ସହସ୍ର ନାମରେ ମଧ୍ୟ ମାଙ୍କର ହବନ କାର୍ଯ୍ୟ କରାଯାଇ 11 ଘଣ୍ଟିକାରେ ଏ ପୂଜା ଅର୍ଚ୍ଚନା ସମାପନ କରାଯାଉଛି। ତେବେ ଶୁଣୁଥିଲେ ଯୋଉ ପୂଜକଙ୍କର କଥା, କେମିତି ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ତେବେ ଆମେ ପୂଜା ପେଣ୍ଡାଲକୁ ଆପଣଙ୍କୁ ନେଇଯିବୁ, ଦେଖୁଥିବେ ଏଠାରେ ଗଜଲକ୍ଷ୍ମୀଙ୍କୁ ମା ବିରାଜମାନ କରୁଛନ୍ତି। ମାଙ୍କର ସାଜସଜା ଭରପୁର ଭାବରେ ମାଙ୍କ ସାଜସଜା କରାହେଇଛି। ଆଉ ତେବେ ଅନ୍ୟ ପ୍ରକାର ଯଦି ଆମେ କହିବା, 2 ବର୍ଷ ପରେ ଯୋଉ ଭକ୍ତ ଆଉ ଭଗବାନଙ୍କର ଦର୍ଶନ ଖୋଲା ମଞ୍ଚରେ ପାଇଛନ୍ତି, ତେବେ ଦର୍ଶକମାନେ ଦେଖୁଥିବେ ଏଠାରେ ପୁରା ଖଚାଖଚ ଭିଡ଼ ଜମିଛି ଦର୍ଶକମାନଙ୍କର। ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏଠାରେ ଦର୍ଶକମାନେ ପୁରା ଭର୍ତ୍ତି ହେଇଛନ୍ତି। ତେବେ ଆମେ ପଚାରି ଦେଖିବା କ'ଣ ରହିଛି, ଯୋଉ ଦର୍ଶକମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ, କେମିତି ଲାଗୁଛି 2 ବର୍ଷ ପରେ ଆପଣ ଦର୍ଶନ କରୁଛନ୍ତି ମାଙ୍କୁ? ବହୁତ ଭଲ ଲାଗୁଛି, କାହିଁକିନା କରୋନା ପରେ ଏଇଟା ଆମର ପ୍ରଥମ ସାଜସଜ୍ଜା ହେଇକି ବହୁତ ଭଲ ଲାଗୁଛି, ବହୁତ ଖୁସି ଅଛୁ। କେମିତି ମଜା ନେଉଛନ୍ତି, ଆନନ୍ଦ କ'ଣ ସବୁ ଏଠି ଯୋଉ ପଡ଼ିଛି ଦୋଳି କି ସାଜସଜ୍ଜା ମାଙ୍କର, କେମିତି ଲାଗୁଛି ସବୁ? ବହୁତ ଭଲ ଲାଗୁଛି, କାହିଁକିନା ଆମେ ବହୁତ ବର୍ଷ ମାନେ 2 ବର୍ଷ କାଳର ଅପେକ୍ଷା ପରେ ଏବେ ମାଙ୍କୁ ଦର୍ଶନ କରୁଛୁ। ତାପରେ ଯେତିକି ସବୁ ମାନେ ଆମର ସପ୍ ଗୁଡାକ ଯେତିକି ଅଛି ସବୁ ଯାକ ଭଲରେ ଭଲରେ ସୁରୁଖୁରୁରେ ହବ ସେତିକି ପ୍ରାର୍ଥନା କରିବୁ। ଆଉ ଖାଇବା ପିଇବା ଜିନିଷ ଏଠି ଯୋଉ ଫାଷ୍ଟ ଫୁଡ୍ ଦୋକାନ ସବୁ କ'ଣ ଅଛି ଶୁଣୁଥିଲେ ଭକ୍ତମାନଙ୍କର ବି ପ୍ରତିକ୍ରିୟା, ସମସ୍ତଙ୍କ ମନରେ ଗୋଟେ ପ୍ରକାର ଆନନ୍ଦ ଓ ଉଲ୍ଲାସ ଭରି ରହିଛି ଯେ ମାଙ୍କର ଦର୍ଶନ, ସେମାନେ ଦୀର୍ଘ 2 ବର୍ଷ ପରେ ମାଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିଛନ୍ତି, ମାଙ୍କୁ ଆସିକି ଦର୍ଶନ କରୁଛନ୍ତି ଆଉ ଖୋଲା ମଞ୍ଚରେ। ରାୟଗଡ଼ାରୁ କ୍ୟାମେରା ପର୍ସନ ନିର୍ମାଣଙ୍କ ସହ ମୃତ୍ୟୁଞ୍ଜୟ ନନ୍ଦ ଅର୍ଗସ୍ କରୁଛି।